ଘୋର ବିଷାଦ, ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ ଗୀତାଙ୍କର, ଏବଂ ଯୁଦ୍ଧ ନ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ସେଇ ସଙ୍କଟ ବର୍ତ୍ତମାନ ସୁଦ୍ଧା ତୃତୀୟ ଅଧ୍ୟାୟ ଶେଷରେ ସମ୍ପୂର୍ଣ୍ଣ ଯାଇଛି, ସେ ପ୍ରୋବ୍ଲେମ ଆଉ ନାହିଁ। ଏଣିକି ପନ୍ଦରଟି ଅଧ୍ୟାୟରେ ଆମେ ଯାହା ପାଇବା, ଅର୍ଜୁନଙ୍କର ଅଧିକ ଅଧିକ ଜିଜ୍ଞାସା। କିନ୍ତୁ ଯେଉଁ ସଙ୍କଟ ଥିଲା ଯୁଦ୍ଧ କରିବି ନାହିଁ, ଭଗବାନ ଯୋଉ ଚିନ୍ତାରେ ପଡିଥିଲେ ୟାକୁ କେମିତି ଯୁଦ୍ଧ କରେଇବି, ରାଜି କରେଇବି, ତିନୋଟି ଅଧ୍ୟାୟରେ ସେ ଯାଇଛି। ତ ଭଗବାନ ଠିକ ଶାସ୍ତ୍ରୀୟ କୌଶଳ ସନାତନ ଧର୍ମର ପ୍ରୟୋଗ କରିଛନ୍ତି। ପ୍ରଥମେ ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଜ୍ଞାନ ଉପଦେଶ ଦେଇଛନ୍ତି, ସେଇ ଜ୍ଞାନକୁ ମଧ୍ୟ ଅର୍ଜୁନ ବୁଝିଛନ୍ତି, ଯାହାଫଳରେ ସ୍ଥିତ ପ୍ରଜ୍ଞ ସକାଳ ଭାଷା ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି, ସ୍ଥିତଧୀର ଲକ୍ଷଣ ଭଗବାନ ସବୁ କହିଛନ୍ତି। ସ୍ଥିତଧୀର ଲକ୍ଷଣ ଓ ଦ୍ୱିତୀୟ ଅଧ୍ୟାୟ ଏଗାର ଶ୍ଳୋକରୁ ସତତିରିଶ ଶ୍ଳୋକ ପର୍ଯ୍ୟନ୍ତ, ସତତିରିଶ ଶ୍ଳୋକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆତ୍ମଜ୍ଞାନ ଉପଦେଶ ଦେଇଛନ୍ତି। ଜ୍ଞାନ ପରେ ପରେ ସଙ୍ଗେ ସଙ୍ଗେ ଯେତେବେଳେ ଜ୍ଞାନ ଲାଭ ହେଲା, ଅର୍ଜୁନଙ୍କର କର୍ମର ମହତ୍ଵ ଉପସ୍ଥାପନ କରିଛନ୍ତି। ଜ୍ଞାନ ଆଉ କର୍ମ ଯୋଡ଼ିଏ ଜିନିଷ କହିଲା ବେଳକୁ ଅର୍ଜୁନ ସଠିକ ବିଚାରକୁ ଆସିଗଲେଣି, ତାଙ୍କର ଭ୍ରମ ଦୂର ହୋଇଗଲାଣି, ଆଉ ସେ ନିଜର କର୍ତ୍ତବ୍ୟର ଗୁରୁତ୍ୱ ବୁଝିଲେଣି, ଆଉ ନିର୍ଣ୍ଣୟ କଲେଣି ଯେ ମୁଁ ନିଶ୍ଚିତ ଭାବରେ ମୋର କର୍ତ୍ତବ୍ୟ କର୍ମ ମୁଁ ସମ୍ପାଦନ କରିବି। ତେବେ ଏ ଜଗତରେ ଆମେ ଯୋଡ଼ିଏ ଜିନିଷ ମୌଳିକ ଭାବରେ ପାଇବା ସମସ୍ତଙ୍କ ନିକଟରେ, ଯାହା ଏକାନ୍ତ ଆବଶ୍ୟକ ସମସ୍ତଙ୍କ ପାଇଁ, ଜ୍ଞାନ ଓ କର୍ମ। ଏ ଯୋଡ଼ିକ ଯଦି ନିସ୍ତାବର ଭାବରେ ରହିଲା, ତାହେଲେ କୌଣସି ବିଚାର ବିଭ୍ରାଟ ଆସିବ ନାହିଁ। ଜ୍ଞାନ ଓ କର୍ମ, ସେଥିରେ ପ୍ରଥମେ ଜ୍ଞାନ ତାପରେ କର୍ମ ଯୋଗ କରାଯାଇଛି। ଏଥିରୁ ଅନୁଭବ ହୁଏ ଆମକୁ କର୍ମ କରିବା ପୂର୍ବରୁ ଜ୍ଞାନ ଆବଶ୍ୟକ, ଏବଂ ପ୍ରତ୍ୟେକଟି କର୍ମ ଆମେ ଜ୍ଞାନ ସହକାରେ କରିବାକୁ ହେବ। ସେ ଜ୍ଞାନ କି ଜ୍ଞାନ? ସେ ବ୍ରହ୍ମଜ୍ଞାନ କି ଆତ୍ମଜ୍ଞାନ ନୁହେଁ, ସାଧାରଣ ଜ୍ଞାନ, ଅତି ସାଧାରଣ ଜ୍ଞାନ। କୌଣସି କର୍ମ କରିବା ପୂର୍ବରୁ ଏକ ବିଚାର, ଏ କର୍ମ ଦ୍ୱାରା ପ୍ରଥମେ ଏ କର୍ମ ଶାସ୍ତ୍ରାନୁମୋଦିତ କି ନୁହେଁ, ମୁଁ ଯାହା କରିବାକୁ ଯାଉଛି ଲୋକାଚାର ଦୃଷ୍ଟିରୁ ଏ ଠିକ କି ନୁହେଁ, ୟା ଦ୍ୱାରା ସମାଜରେ ଲୋକେ ମୋତେ ଆଦର ସହକାରେ ଗ୍ରହଣ କରିବେ ନା ଉପେକ୍ଷା କରିବେ, ଛୋଟ ଜ୍ଞାନ କରି ଉପେକ୍ଷା କରିବେ ଏ କର୍ମଟି ଯଦି ମୁଁ କରେ। କୌଣସି କର୍ମ କରିବା ପୂର୍ବରୁ କର୍ମାନୁସାରେ ଜିନିଷଟାକୁ ଆମେ ଆଲୋଚନା କରୁଛେ। ପ୍ରଥମେ ମୁଁ ଯୋଉ କର୍ମ କରିବାକୁ ଯାଉଛି, ଏହା ଶାସ୍ତ୍ରାନୁମୋଦିତ କି? ତାପରେ ବୁଝିବାକୁ ହେବ ଯେ ଏ କର୍ମ ଦ୍ୱାରା ଲୋକାଚାର ନଷ୍ଟ ହଉନି ତ? ଗୋଟିଏ ଶାସ୍ତ୍ର ଧର୍ମ ଅଛି, ଗୋଟିଏ ଲୋକ ଧର୍ମ ଅଛି, ମନୁଷ୍ୟମାନେ କେମିତି ଗ୍ରହଣ କରିବେ? କୌଣସି କାରଣରୁ ବିକ୍ରମାଦିତ୍ୟ ରାଜାଙ୍କ ସହ ପ୍ରିୟ କବି ପ୍ରିୟ ବନ୍ଧୁ କାଳିଦାସଙ୍କର ଟିକେ ସଂଘର୍ଷ ହେଲା, ମୃତ୍ୟୁ ସଂଘର୍ଷ, ମିତ୍ରତାଯୁକ୍ତ ସଂଘର୍ଷ, ଦ୍ୱେଷ ଉତ୍ପନ୍ନ ହେଇନି। ବିକ୍ରମାଦିତ୍ୟ ଜାଣନ୍ତି ଯେ ପ୍ରାୟ ରାଜାମାନେ କବିମାନେ ସବୁ ବେଶୀ ଆଗମନ କରନ୍ତି, ସେ କାଳରେ ମଧ୍ୟ ସେ ସାମାଜିକ ବ୍ୟବସ୍ଥା ଥିଲା, ଯେଉଁମାନେ ସ୍ଖଳିତ ସ୍ୱଭାବର ବ୍ୟକ୍ତି ସେମାନଙ୍କୁ ନିୟନ୍ତ୍ରଣ କରି ଗୋଟିଏ ସ୍ଥାନରେ ଆବଦ୍ଧ ରଖିବାକୁ ବେଶ୍ୟା ବ୍ୟବସ୍ଥା ସମାଜରେ ଥିଲା, ନହେଲେ ସମାଜରେ ଘରେ ଘରେ ବ୍ୟଭିଚାର ପଶିଯିବ, ଏଇଟା ଆମର ସମାଜ ବିଜ୍ଞାନୀମାନେ ଜାଣିଥିଲେ। ତେଣୁ ଏପରି ଗୋଟିଏ
সুলক্ষণা বেশ্যা থায় সুন্দরী যাহার গৃহকু মধ্যে মধ্যে বিক্রমানন্দ মধ্য গমন করতে মধ্যে মধ্যে কালিদাস মধ্য গমন করতে উভয় জাঁতে বিক্রমাদিত্য সে বেশ্যা কহিলে তু কেমিতি কন করি টিকি কালিদাস লণ্ডা করাই দেবুনি কিছু উৎকোচ নেই রাজাঙ্ক ঠারু বেশ্যা কালিদাসঙ্কু মধুর প্রিয় বাণীরে বুঝি আপনার এড়ে বড় বিদ্বান এড়ে বড় পণ্ডিত এড়ে বড় কবি এ গুছে বাড় কোণ রাখছেন কোণশ গুড়াক আগে যে থাকে আমি কোণ গুছাই রাখছেন আপনার সুন্দর চুটিটি রাখবে লণ্ডিত মস্তক হবে বিদ্বান ভিয়া রহবে সাধু ভিয়া রহবে এই ভিয়া রহত তো কালিদাস মনা কলে যে না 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 সেটা উচিত নুহ ইয়ে বহুত প্রকার যুক্তি দেখাইলা পরিশেষে কালিদাস কোণ কে যদ্যপি সিদ্ধম লোক বিরুদ্ধম নাদরণীয় নাচরণীয় যদিও বিদ্বান কবি পণ্ডিত এমানে মুন্ডন মস্তক মুন্ডন করিবা কথা তথাপি লোকাচারে এটা গৃহীত হউনথিবারু যদ্যপি সিদ্ধম লোক বিরুদ্ধম নাদরণীয় নাচরণীয় যা হোক কেমতি কোণ করি কালিদাসঙ্কু সে লণ্ডা করেছিলা তারপরে আরো বহুত মৌজিয়া কথা আছে আমি তাকে আর আলোচনা করিবানি অর্থাৎ অতি সাধারণ ক্ষেত্র মধ্যে লোকাচারকু অপেক্ষা করা হচ্ছে উপেক্ষা কলে চলবনি তেণু আমি লোকাচার শাস্ত্রাচার বি দেখবাক হব কর্ম করা পূর্বরু লোকাচার মধ্যে দেখবাক হব লোকাচার পরে এদিকে প্রথম ক্রমানুসারে আমি আলোচনা করছে তারপরে আসুছি যে আজ লোকাচার যাহা স্থির হয়েছে সে বি সময় সময় বদলি বদলে যায় কিন্তু সাধারণ হৃদয় লোকে মোর কর্মকে আদর করবে না উপেক্ষা করবে নিন্দা করবে তৃতীয় চতুর্থর বিচার করিবাকু হব ব্যক্তিগত ভাবে এহা মো পাই লাভদায়ক হব না ক্ষতিকারক হব এ কর্মটি কলে ই হলু পঞ্চমরে পুনি চিত্র হচ্ছে যে পরলোকরে মো পাই লাভদায়ক হব না ক্ষতিকারক হব ইহ লোকের মোর ভাল হব না মন্দ হব এ কর্মটি কলে পরলোকরে কলে মধ্য ভাল হব হব না মন্দ হব আমি আলোচনা করা ইয়ে গুটে দুশুছি কিন্তু আচরণ সময়ের ইয়ে গোটিয়ে সেকেন্ড ভিতরে মনে বিবেচিত হয়েযুব এ কর্মটা মোর করা উচিত না না যদি ভিতর উত্তর আসবে না না এটা কলে ভালো হবনি পরিত্যাগ করিব সে কর্ম এবং যদি ভিতর উত্তর আসলা না না এটা কর্ম কলে আমার বেশ কল্যাণ হব ইহ লোক পরলোক সমাজ সবথেকে কল্যাণ হব ভিতর যদি এই নির্দেশ আসলা অনুভব আসলা তাহলে সে কর্মকে আচরণ বিশেষ বিশেষ কর্ম খাইবা শুধা কর্ম করে যা করা যায় না সেগুলিক ব্যবহারিক কর্ম বিশেষ বিশেষ কর্ম মানঙ্করে কুড়ি পোখরী টিকে খোলা কুড়ি মন্দির টিকে তোলা কি শত্রু দমন খোঁজা পাই কিছু গোটে করা কি রাজ্য যাওয়া পাই কিছু গোটে করা ইত্যাদি বড় বড় কার্য এগুলিক বিচার করিবাক হব হলে তা পূর্বর জ্ঞান থাকা দরকার নহলে বিচার করিব কেমতি জ্ঞান থাকলে গোটে চট করে জনা পড়িব এণু জ্ঞান সহকারে কর্ম বিবেচনা সহকারে কর্ম করিবা পাই ভগবান প্রকারান্তরে নির্দেশ দেলে ত দ্বিতীয় ও তৃতীয় অধ্যায়ের সামূহিক সার হচ্ছে ইয়ে যে যেউ কর্ম করিবাকু যাউছ তা পূর্বরু টিকে মেন্টিয়া অধ মেন্টিয়া টিকে চিন্তা করে দেব এটা কেতে দূর উচিত অনুচিত সে ভেতর আসিযিব ভেতর আসিযিব যে না এটা অনুচিত এটা উচিত আসুচি আমি চিন্তা নকলে মধ্যে আসুচি তেমন তো আমি লুচাইকি করছি পাপ কর্ম ভিতর আসুচি আমি ন খুঁজলে মধ্য ন চাইলে মধ্য এই জোড়িয়ে সার পদার্থ আমি দুই অধ্যায়ের পাউছে তৃতীয় অধ্যায় কর্মযোগর শেষরে অর্জুনঙ্ক মনে যে প্রশ্ন আসেছি যে ইচ্ছা নথিলে মধ্য
ବଳପୂର୍ବକ କିଏ ଗୋଟେ ଭିତରୁ ପ୍ରେରଣା ଦେଇ ଆମ ଦ୍ଵାରା ପାପ କର୍ମ କରେଇ ଦଉଛି, ନହେଲେ ଅନୁତାପ କରନ୍ତାନି, ନହେଲେ ଅନୁତାପ କରନ୍ତାନି। ଚଟକିରି ଗୋଟେ ଭାବ ଆସିଲା ହୃଦୟରେ, ଅସ୍ତ୍ରାଘାତ କରି ଜଣଙ୍କ ପ୍ରାଣଘାତ କରିଦେଲା, ଆର ମୁହୂର୍ତ୍ତରେ ସେ ନିଜେ ତଟସ୍ଥ ହଉଛି, ମୁଁ କଣ କରିବି, ପଳେଇ ଯାଇ କୋଉଠି ଲୁଚୁଛି, କେତେ କାଳ ଧରି ଆତ୍ମଗୋପନ କରୁଛି, ଖିଆ ନାହିଁ ଶୁଆ ନାହିଁ, ସବୁବେଳେ ଭୟ ବିପଦ। କାହିଁକି? ତାହେଲେ ତାର ଇଚ୍ଛା ସହକାରେ ସେଟାକୁ କରିନି, ରୁଚିରୁ କରିନି, ତାକୁ ଗୋଟେ କିଏ ଫୋର୍ସ କରି କରେଇ ଦେଇଛି। ସେ ଫୋର୍ସଟା ଗଲା ପରେ ଇଏ ପାଗଳ ହଉଛି, ମୁଁ କେଡ଼େ କଥା କଲି, କେଡ଼େ କଥା କଲି, କେଡ଼େ କଥା କଲି, ଇତ୍ୟାଦି ସମସ୍ତ ବସ୍ତୁ କଥା ଗୁଡିକ ଆମ ସମସ୍ତଙ୍କର ସହଜ ଅନୁଭବ ନୁହେଁ, ଇଏ ଗୁଡିକ ଆମେ ଜାଣିଛେ, ବେଶୀ ଦରକାର ନାହିଁ। ସେଇ ପ୍ରଶ୍ନଟିକି ପଚାରୁଛନ୍ତି ଯେ ସେ ଲୋକଟା କିଏ, ଯିଏ ଆମ ଭିତରେ ଲୁଚିକିରି ଅଛି, ଆମକୁ ଜୋର କିରି ଅପକର୍ମ କରେଇ ଦଉଛି, ପାପ କର୍ମ କରିଦଉଛୁ କରେଇ ଦଉଛି। ଯେହେତୁ ଆମେ ମନୁଷ୍ୟ, ଆମର ମନ୍ଦ କର୍ମ କରିବାକୁ ମୋଟାମୋଟି ଇଚ୍ଛା ନାହିଁ, ମନ୍ଦ କର୍ମ କରିବାକୁ ମୋଟାମୋଟି ଇଚ୍ଛା ନାହିଁ, କିନ୍ତୁ ଅନେକ ସମୟରେ ଆମ ଭିତରୁ କୌଣସି ଶକ୍ତି, ଆମେ ଜାଣୁଛୁ ଯେ ଏଇଟା ମନ୍ଦ କର୍ମ, ଏଇଟା କଲେ ଭଲ ନାହିଁ, ଏଇଟା ସମାଜ ବିରୋଧୀ କର୍ମ, ତେଣୁ ଗୋପନରେ କରୁଛୁ କିମ୍ବା କରିସାରିଲା ପରେ ଆତ୍ମଗୋପନ କରୁଛୁ, ସମାଜକୁ ଆସିବାକୁ ମୁହଁ ଦେଖେଇ ପାରୁନୁ। ତେବେ କିଏ କରେଇ ଦଉଛି? କଲାବେଳେ କୋଉଠି ଫୋର୍ସ ଆସିଲା ଯେ ଗୋଟେ ମୁହୂର୍ତ୍ତ ଭିତରେ ଆମକୁ ପାପ କର୍ମ କରେଇଦେବା, ସେ ମୁହୂର୍ତ୍ତଟି ଗଲା ପରେ ଆମେ ଅନୁତାପ କରୁଛୁ, ଆତ୍ମଗୋପନ କରୁଛୁ, ଆଉ କଣ କରୁଛୁ? ଏଇ ପ୍ରଶ୍ନଟି ପଚାରିଛନ୍ତି ଅର୍ଜୁନ, ଯାହା ସମସ୍ତଙ୍କ ପାଇଁ ଅତ୍ୟନ୍ତ କଲ୍ୟାଣକର। ଶ୍ରୀ ଅର୍ଜୁନ ଉବାଚ ଅଥ କେନ ପ୍ରଯୁକ୍ତୋୟଂ ପାପଂ ଚରତି ପୁରୁଷଃ ଅନ୍ନିଚ୍ଛନ୍ ଅପିବାର୍ଷ୍ଣେୟ ବଳାଦୀବ ନିୟୋଜିତଃ। ପୁରୁଷଃ ଶବ୍ଦରେ ମାନବକୁ ବୁଝେଇଲେ, କାଲି ଆଲୋଚନା କରିସାରିଛେ, ମାନବ ଶରୀର ହିଁ ପୂର୍ଣ୍ଣାଙ୍ଗ ଶରୀର, ପୂର୍ଣ୍ଣ ବିକଶିତ ଶରୀର, ଯେଉଁଠି କେବଳ ଇନ୍ଦ୍ରିୟ ଓ ରକ୍ତ ମାଂସଗତ ପରିପୂର୍ଣ୍ଣତା ଆସିନି, ଅନ୍ତଃକରଣର ପରିପୂର୍ଣ୍ଣତା ମଧ୍ୟ ଆସିଛି। ଇନ୍ଦ୍ରିୟ ପାଞ୍ଚଟି ଯାକ ଇନ୍ଦ୍ରିୟ, ଦଶ ପାଞ୍ଚଟି ଯାକ ଜ୍ଞାନେନ୍ଦ୍ରିୟ, ପାଞ୍ଚଟି ଯାକ କର୍ମେନ୍ଦ୍ରିୟ, ସବୁ ଇନ୍ଦ୍ରିୟ, ତାପରେ ମନ, ତାପରେ ବୁଦ୍ଧି ଅହଙ୍କାର, ତାପରେ ବୁଦ୍ଧି, ଏସବୁ ଗୁଡିକ ବିକଶିତ ହେଇଯାଇଛି, ଆଉ କିଛି ବାକି ନାହିଁ। ଯାହା ଈଶ୍ୱର ଚାହୁଁଥିଲେ ଏକ ପୂର୍ଣ୍ଣାଙ୍ଗ ଜୀବ ନିର୍ମାଣ କରିବା ପାଇଁ, ଯିଏ ଧର୍ମ ସାଧନ କରିବାକୁ ସମର୍ଥ ହବ, ମୁକ୍ତି ଭକ୍ତି ଲାଭ କରିବାକୁ ସମର୍ଥ ହବ, ଆତ୍ମନିୟନ୍ତ୍ରଣ କରିବାକୁ ସମର୍ଥ ହବ, ଏଟା ପଶୁ ପକ୍ଷୀ ପୋକ ଜୋକ କରିପାରିବେନି, କୋଉଠି ହେଇଛି? ମନୁଷ୍ୟ ଶରୀରରେ। ତେଣୁ ସେ ପୁରୁଷ ପୂର୍ଣ୍ଣ ରୂପ, ସେ କାହିଁକି ପାପ ଆଚରଣ କରୁଛି ଏବଂ କାହା ଦ୍ୱାରା କରୁଛି, କେନ ପ୍ରଯୁକ୍ତ ଉୟମ, ତାକୁ କିଏ ସେ ପ୍ରଯୁକ୍ତ କରେଇଦେଲା, ନିଯୁକ୍ତ କରେଇଦେଲା, ପାପ କର୍ମରେ କିଏ ପୁରେଇଦେଲା ତାକୁ? ଭିତରେ ଏମିତି ଗୋଟେ କିଏ ଶତ୍ରୁ ଅଛି, ତାର ଭିତରେ ତାର ଗୋଟେ କିଏ ଶତ୍ରୁ ଅଛି ଯିଏ ବଳପୂର୍ବକ ପାପ କର୍ମରେ ପୁରେଇ ଦଉଛି ମନୁଷ୍ୟକୁ, ନ ଇଚ୍ଛା ନଥି, ତାର ଇଚ୍ଛା ନଥିଲା ପାପ କର୍ମ କରିବାକୁ, ପ୍ରକୃତରେ ତାର ଅନ୍ତଃକରଣର ଇଚ୍ଛା ନଥିଲା ପାପ କର୍ମ କରିବା ପାଇଁ, ଗୋଟେ ସାମୟିକ ଅନ୍ତର୍ନିହିତ ଶକ୍ତି ତାର ବୁଦ୍ଧିକି ଭ୍ରମ କରି, ଯେମିତି ଅର୍ଜୁନଙ୍କୁ ସାମୟିକ ଭାବରେ ଯୁଦ୍ଧ କରିବି ନେଇ ବୋଲି ନିଷ୍ପତ୍ତି ନେଇଗଲା, ସେଭଳି ଗୋଟେ ସାମୟିକ ଅସ୍ଥାୟୀ ତାତ୍କାଳିକ ନିଷ୍ପତ୍ତି ନେଇ ତାକୁ ପାପକର୍ମ କରେଇ ଦଉଛି, ଏବଂ ତାହା ମଧ୍ୟ ବଳପୂର୍ବକ, ବଳାତ ଇବ ଯେମିତି ବଳପୂର୍ବକ ତାକୁ ପୁରେଇ ଦଉଛି, ଏଇ
ପ୍ରଶ୍ନଟି ଶୁଣି ଭଗବାନ ଖୁସି ହେଇଥିବେ, ଏହାର ପ୍ରଶ୍ନର ଧାରା ବଦଳିଗଲା, ଇଏ ଅନ୍ୟ ପ୍ରଶ୍ନ ପଚାରିଲାଣି, କିଛି ଜିଜ୍ଞାସୁ ଭାବରେ ଜ୍ଞାନ ବିଷୟକ ପ୍ରଶ୍ନ ପଚାରିଲାଣି, ପୂର୍ବୋକ୍ତ ମୁଁ ଯୁଦ୍ଧ କରିବି ନାହିଁ ତା ପ୍ରତି ଏହାର କିଛି ସମ୍ପର୍କ ନାହିଁ, ସେ ବୋଧେ କମ୍ପ୍ଲିଟେଡ୍ ତାର ନିଷ୍ପତ୍ତି ବଦଳିଗଲାଣି, ଏହା ବୋଧେ ଚିନ୍ତା କରିଛନ୍ତି ପ୍ରଭୁ, ଏବଂ ଉତ୍ତର ଦଉଛନ୍ତି ଖୁସିରେ। ଅର୍ଜୁନ ଜାଣିବାକୁ ଚାହୁଁଛି ଏସବୁଗୁଡିକ ଶୁଣିଲେ ତାର ଜ୍ଞାନଟା ଦୃଢ଼ ହେଇଯିବ, ଆଉ ମତି ଭ୍ରମ ହବନି, ଯୁଦ୍ଧ କରିବିନି ବୋଲି କହିବନି, ତାକୁ ଜ୍ଞାନ ତା ଭିତରେ ପ୍ରବେଶ କରେଇ ତାର ଏଇ ପ୍ରଜ୍ଞାକୁ ଦୃଢ଼ କରିଦବାକୁ ହବ। ଏହା ଚିନ୍ତା କରି ଭଗବାନ ଯଥାର୍ଥ ଉତ୍ତର ପ୍ରଦାନ କରୁଛନ୍ତି। ଶ୍ରୀ ଶ୍ରୀ ଭଗବାନ ଉପାଚ କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ ମହାସନୋ ମହାପାପମା ବିଧ୍ୟେନ ମେହ ବୈରିଣମ୍ କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁତ୍ଥିତମ୍ ସମୁଦ୍ଭବ ମହାସନୋ ମହାପାପମା ବିଧ୍ୟେନ ମିହ ବୈରିଣମ୍। ଶ୍ରୀ ଶ୍ରୀ ଭଗବାନ ଉଆଚ ତ ଏଠି ସାକ୍ଷାତ ଭଗବାନ କହୁଛନ୍ତି, ଅର୍ଜୁନ ତୁମେ ଯେଉଁ ପ୍ରଶ୍ନ କଲ ତାହା ପରମ ଯଥାର୍ଥ, ଆଉ ଆମମାନଙ୍କରେ ଜ୍ଞାନଟା ରହିବା ଦରକାର। କେଶନତେ ପାପ ପ୍ରବୃତ୍ତି ସୃଷ୍ଟି କରେଇ ଦଉଛି ମୋ ଭିତରେ, ଏ ଜିନିଷଟା ପ୍ରଥମେ ଜାଣିବାକୁ ହବ, କାରଣ ଆମକୁ ଏକ ନିଷ୍ପାପ ନିର୍ମଳ ନିରୁପଦ୍ରବ ଜୀବନ ଆବଶ୍ୟକ, ନହେଲେ ଆମ୍ଭେମାନେ ମନୁଷ୍ୟ ପଦବାଚ୍ୟ ହୋଇପାରିବା ନାହିଁ, ମନୁଷ୍ୟ ପଦବାଚ୍ୟ ହୋଇପାରିବା ନାହିଁ। ଆମର ମୃତ୍ୟୁ କାଳରେ ଆମକୁ ଲୋକେ ଛି ଛି କରିବେ, ଯଦି ନିର୍ମଳ ଜୀବନ ଆମର ନ ହୋଇଥିବ, ଯଦି ଆମର ଏକ ନିର୍ମଳ ଜୀବନ ହୋଇଥିବ ଲୋକେ ମୃତ୍ୟୁ କାଳରେ ତ ଆମର କର୍ମ ସମୂହକୁ ଚିନ୍ତା କରି ଓହୋ ଆମ ଗାଁରୁ ଆଜି ଗୋଟେ ଦେବତା ଚାଲିଗଲା, ହଉ ମଣିଷଟି ଗୋଟେ ଦେବତାଟେ ଥିଲା, ତେଣୁ ଆମକୁ ଦିବ୍ୟ ଜୀବନ ଲାଭ କରିବାକୁ ହବ, ଦିବ୍ୟ ଆଚରଣ କରିବାକୁ ହବ, ଦିବ୍ୟ ଚିନ୍ତନ କରିବାକୁ ହବ। ତ ମଣିଷକୁ ଭଲ କି ମନ୍ଦ ସେ ପାପ ମନ୍ଦ ଦିଗରେ ଗଲା ପୁନର୍ଜନ୍ମରେ କି ଭଲ ଦିଗରେ ଗଲା, ଉନ୍ନତ ସ୍ତରକୁ ଗଲା କି ଅବନତ ସ୍ତରକୁ ଗଲା ଖୋଜିବା ଦରକାର ନାହିଁ, ଲୋକ ମୁଖରୁ ଜଣା ପଡ଼ିଯିବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣିବ ବୋଲି ଆମର ଭାଗବତରେ ଗୋଟିଏ ପଦ ଅଛି, ଏଣୁ ଏ ଜିନିଷ ଗୁଡିକ ଜାଣିବା ଉଚିତ। ଅର୍ଜୁନ ଶୁଣ, ତୁମ ଭିତରେ ଥିବା ସେଇ ଶତ୍ରୁ ଯିଏ ତୁମକୁ ବଳପୂର୍ବକ ପାପ କର୍ମରେ ଲିପ୍ତ କରେଇ ଦଉଛି, ପାପମ ଚରତି ପୁରୁଷ, ତୁମେ ଇଚ୍ଛା ନ କଲେ ମଧ୍ୟ ଚାହୁଁନଥିଲେ ମଧ୍ୟ କେତେବେଳେ ସିଏ ତୁମକୁ ସେ ମନ୍ଦ କର୍ମରେ ପୁରେଇ ଦେଲାଣି, ଯଦି ତୁମର ଆତ୍ମନିୟନ୍ତ୍ରଣ ନାହିଁ, ମୁଁ ପୂର୍ବରୁ କହିଥିବା କଥା ଗୁଡିକ ଯଦି ତୁମର ଇନ୍ଦ୍ରିୟ ନିୟନ୍ତ୍ରଣ ନାହିଁ, ଏସବୁ ଯାଇଛି କର୍ମଯୋଗ ବିଷୟରେ, ଯଦି ତୁମର ଗୁଣା ଗୁଣେଷୁ ବର୍ତ୍ତନ୍ତ ଇତ୍ୟାଦି ଜ୍ଞାନ ନାହିଁ, ତାହେଲେ କେତେବେଳେ ତୁମକୁ ସେ ମନ୍ଦ କର୍ମରେ ପୁରେଇ ଦେଇଥିବ ତୁମେ ପଛରେ ଅନୁତାପ କରୁଥିବ। ଏଇଭଳିଆ କର୍ମ ଯେଉଁମାନେ କରନ୍ତି ମୂଢ଼ ଭାବରେ ମୂର୍ଖ ଭାବରେ ଅଧମ ଭାବରେ ଅଜ୍ଞାନ ଭାବରେ
ଜ୍ଞାନୀ ହେଇ ମଧ୍ୟ ଅଜ୍ଞାନୀ ହେଇଯାଆନ୍ତି। ସେମାନଙ୍କର ମଧ୍ୟ ଗୋସ୍ୱାମୀ ଯେ ରାମଚରିତ୍ର ଗୋଟେ ସୁନ୍ଦର ବାକ୍ୟ ଦେଇଛନ୍ତି, ସ୍ୱ ପରତ୍ର ଦୁଃଖ ପାବହି, ପରତ୍ର ବର ଲୋକରେ ଇହ ଲୋକରେ ମଧ୍ୟ କର୍ମ କଲା ପରେ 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 ପରତ୍ର କିମ୍ବା ପ୍ରାଣତ୍ୟାଗ ପରେ ପରଲୋକରେ ପରତ୍ର, କୌଣସି ପାପାଚରଣ କଲା ପରେ ପରତ୍ର, କିମ୍ବା ପରତ୍ର ଶବ୍ଦର ଅସଲ ଅର୍ଥ ହଉଛି ପରଲୋକ। ସୋ ପରତ୍ର ଦୁଃଖ ପାପ ହି ଶିରଧ୍ୱନି ଧ୍ୱନି ପୋଛିତା ହି, ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଥେ ଅନୁତାପ କରୁଥେ, କେଡ଼େ କଥା କଲି, କାହିଁକି କଲି, କି ଅବସ୍ଥା ହେଲି ଏ କର୍ମଟି କରିକିରି। ସୋ ପରତ୍ର ଦୁଃଖ ପାପ ହି ଶିରଧ୍ୱନି ଧ୍ୱନି ପୋଛିତା ହି, କାଳ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। କେତେବେଳେ କହିବେ ଦୈବ ମତେ ଏଇ ଦଣ୍ଡ ଦେଲା, ଆରେ ତୁ ଯୋଉ କର୍ମ କରିଥିଲୁ ତାର ପରିଣତିଟା ଏଇଆ, ଏଇଟା ସେ ଆଉ ବୁଝୁନି। କେତେବେଳେ ଦୈବକୁ ଦୋଷ ଦଉଛେ, କେତେବେଳେ କାଳକୁ ଦୋଷ ଦଉଛେ, କେତେବେଳେ କର୍ମକୁ ଦୋଷ ଦଉଛେ, କାଳ ହିଁ କର୍ମ ହିଁ, କେତେବେଳେ ଈଶ୍ୱରଙ୍କୁ ମଧ୍ୟ କହୁଛି ଆଏ ମହାପ୍ରଭୁ ତମେ ମତେ ଏହା କରେଇଲ, କାହିଁକି ନା ଗୋଟିଏ ପାପ କର୍ମ ଦ୍ୱାରା ଘୋର ଅନୁତାପ କରି କରି ତାର ବୁଦ୍ଧିରେ ବହୁ ବ୍ୟତିକ୍ରମ ସୃଷ୍ଟି ହଉଥିବାରୁ ଈଶ୍ୱରଙ୍କୁ ଈଶ୍ୱର ବୋଲି ଧରିପାରୁନି, କାଳକୁ କାଳ, କାଳ ଧର୍ମ ଈଶ୍ୱର ଧର୍ମ କର୍ମର ଧର୍ମ କିଛି ଧରିପାରୁନି, ସମସ୍ତଙ୍କୁ ଦୋଷ ଦଉଛି। ଅଥଚ ଏଇ ଜିନିଷଟା ତା ଭିତରେ ଜାତ ହଉନି ଯେ ମୁଁ କଲି ବୋଲି, ମୁଁ କଲି ମୋରି କର୍ମର ଫଳ ମୁଁ ଭୋଗ କରୁଛି ଏଇଟା ସେ ବୁଝିପାରେ ନା, ତେଣୁ ଅନ୍ୟମାନଙ୍କୁ ଦୋଷ ଦିଏ, ଅନ୍ୟମାନେ କରେଇଦେଲେ, ଇଏ କରେଇଦେଲା, ସିଏ କରେଇଦେଲା, ସିଏ କରେଇଦେଲା, ଏପରିକି ଈଶ୍ୱର ମୋ ଦ୍ୱାରା କରେଇଦେଲେ, ୟା ସିନା ଚିନ୍ତା କରୁଛି ମୋର କର୍ମର ଫଳ ମୁଁ ଭୋଗ କରୁଛି ଏଇଟା ତା ପ୍ରଜ୍ଞାକୁ ଆସେ ନା। ଅର୍ଥାତ କର୍ମଟି କରିସାରିଲା ପରେ ଆଉ କର୍ମ ସହ ଜମିଯିବାକୁ ମୋ କର୍ମର ଫଳ ମୁଁ ଭୋଗ କରୁଛି ସାଧାରଣ ଜ୍ଞାନ ମଧ୍ୟ ତାର ଆଉ ରହିଲା ନାହିଁ, ବେଶୀ ଢାଙ୍କି ହେଇଗଲା ପାପ କର୍ମର କଳମଶ ତାର ଆତ୍ମଜ୍ଞାନ ଉପରେ। ଯାହା ହଉ, ସୋ ପରତ୍ର ଦୁଃଖ ପାପ ହି ଶିର ଧ୍ୱନି ଧ୍ୱନି ପଛିତା ହି, ପଛିତା ହିଁ ପଶ୍ଚାତାପ କରେ, କାଳ ହିଁ କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଦେଖାଏ। କିନ୍ତୁ ଯାହାର ଜ୍ଞାନକୁ ଆସିଗଲା ଗୋଟେ କିଛି ଦୁଃଖ ଆସିଲେ ଏଇଟା ମୋର ପୂର୍ବକୃତ କର୍ମର ଫଳ, ଯା ଭୋଗ ହେଇଗଲା କଲା ଗୋଟେ ପରସ୍ତ ଉଠିଗଲା କଳମଶ ମୋ ଚିତ୍ତ ଉପରେ, ଯୋଉ ଜ୍ଞାନ ଉପରେ ଯୋଉ କଳମଶ ମହିଳା ଆବରଣ ଥିଲା ଏ କର୍ମ କ୍ଷୟ ହେଇଗଲା, ଭୋଗ ହେଇଗଲା। ବ୍ରହ୍ମାଙ୍ଗ ସ୍ତବରେ ଶ୍ରୀମଦ ଭାଗବତରେ ଯାହାକୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଶ୍ଳୋକ ବୋଲି ମାସ ମାସ ଧରି ଆମେ ଆଲୋଚନା କରିଛେ, ସମସ୍ତଙ୍କର ମନେ ପଡ଼ିବ ଯିଏ ଭାଗବତ ଶୁଣିଥିଲେ, କଣ ସେ ଶ୍ଳୋକଟି, ସୁସମୀକ୍ଷମାଣ ଯିଏ ସମୀକ୍ଷା କରିପାରୁଛି ବିଚାର କରିପାରୁଛି ସମୀକ୍ଷା ବିଶ୍ଳେଷଣ କରିପାରୁଛି, ତତେନୁକମ୍ପା ସୁସମୀକ୍ଷମାଣ ଗୁଞ୍ଜାନ ଏବାତ୍ମକୃତଂ ବିପାକଂ, ବିପାକ ସେ ବିପାକଟାକୁ ସେ ସମୀକ୍ଷା କରି ବୁଝିଲା ଯେ ଏଇ ଯୋଉ ଦୁଃଖଟି ମୋର ଆସିଛି ଏ ବିପାକ ଆତ୍ମକୃତ ବିପାକ, ଭୁଞ୍ଜାନ ଏବାତ୍ମକୃତ ବିପାକ, ଏଇ ଦୁଃଖଟି ମୋର ଯିଏ ଆସିଛି ଏଉଠି ମୋର ନିଜ କୃତକର୍ମ, ମୋର କୃତକର୍ମ ୟା ବୋଲି ସେ ଦୁଃଖଟିକି ଆନନ୍ଦ ମନରେ, ଆନନ୍ଦ ମନରେ ସେ ଭୋଗ କରିଚାଲେ।
ଆନନ୍ଦମନର ଭୋଗ କରି ଚାଲେ ଦୁଃଖଟାକୁ। କାହିଁକି ସେ କ'ଣ ଅନୁଭବ କରେ? ସରିଗଲା, ଆଜି ସରିଗଲା, ଆଜି ସରିଗଲା। ଏଇଟା ଗୋଟେ ମୋର କୁକର୍ମର ଗୋଟେ କୁକାଳର କର୍ମ, କୁଜନ୍ମର କର୍ମଟେ ରହିଯାଇଥିଲା, ତାର ଫଳଟା ସରିଗଲା ଗଲା। ଯେପରି ଆମର କିଛି ଋଣ ରହିଯାଇଥିଲା, ସେ ସାଉଦାର ଆଠ ଦିନ ପାଞ୍ଚ ଦିନ ପନ୍ଦର ଦିନ ଆସିକିରି ଦୁଆର ମୁହଁରେ ଯୋଉ ବି ଭତ୍ସ ବାତାରେ ଗାଳି ଦବ, ପଇସା ମାଗିବ, ନାନା ପ୍ରକାର କଦର୍ଯ୍ୟ କଥା କହିବ, ଆମେ ଲୁଚିକିରି ଘରେ ରହିବା, ନହେଲେ ଗୋଡ ହାତ ଧରିକିରି ନହୁରା ହେଇ କହିବା ହଁ ଦେଇ ପକେଇବି। ସେ ଯୋଉ ଅପମାନ, ଯେତେବେଳେ ସେ ଋଣଟି ସେ ଶୁଝି ଦଉଛି, ସେତେବେଳେ ତା ମନ ଯେମିତି ଆନନ୍ଦ, ଆଉ ଏ ଅବସ୍ଥା ରହିବନି। ୟା ପଇସାଟା ସରିଗଲେ ଆଉ ଦୁଆର ମୁହଁକୁ ଆସିବନି, ଆ ଋଣଟା ସରିଗଲେ ଆମ ଦ୍ୱାର ମୁହଁରେ ଆସି ଗାଳି ଗୁଲଜ କରିବନି, ପାଟିତୁଣ୍ଡ କରିବନି, ତର୍ଜନ ଗର୍ଜନ କରିବନି, ମୋ ପଇସା ଶୀଘ୍ର ଦେବ ବୋଲି। ଗଲା ଇଏ ସରିଲା, ସେ ଋଣଟା ଶୁଝିଲା ବେଳେ ଯେମିତି ମନରେ ଆନନ୍ଦ ଥାଏ, ଯାହା ଋଣ ଶୁଝିଲା ଗଲା, ସେମିତି ଇଏ ବି ଗୋଟେ ଋଣ, କର୍ମ କରିଥିଲି ଫଳ ଭୋଗ ହେଇଯାଉଛି। ଏଣୁ ଭୁଞ୍ଜାନ ଏବାତ କୃତଂ ବିପାକଂ ହୃତ ବାପ ବପୁ ଭୀର ବିଦଧଂ ନମସ୍ତେ। ଭଗବାନଙ୍କ ପାଦ ତଳେ ମୁଣ୍ଡିଆ ମାରି ପକେଇ, ଆହେ ପ୍ରଭୁ, ଏ କର୍ମଟା କୋଉଠି ଥିଲା? ଆଜି ସାରିଦେଲେ ଗଲା, ଏ ଋଣଟା ଶୁଝିଗଲା ଗଲା। ପ୍ରଭୁ ଆଜି ଅନ୍ନାଥେ ବଡ଼ କୃପା କଲେ, ମୁଁ କାଳୁ ଗୋଟେ ଋଣ ଶୁଝି ଶୁଝି ସୁଧ ଦେଇ ଦେଇ ଦରବରା ହେଇଥିଲି, ଗଲା ଅଛି ମୂଳ ପୁଚ। କାଲିକା ଆଉ ମୋତେ କିଏ ପାଟି ପିଠେଇବାକୁ ନାହିଁ କି ପଇସା ସୁଧ କାହାକୁ ଦେବାକୁ ନାହିଁ। ଏଟା ବିଭୁ କୃପା ବୋଲି ଯିଏ ଗ୍ରହଣ କରିପାରେ, ମୁକ୍ତି ତା ହାତରେ ଥୁଆ ହେଇଛି। ଯିବେ ତ ଯୋଉ ମୁକ୍ତି ପଦେ ସୁଦ୍ଧାୟ ଭାବ। ପ୍ରକୃତରେ ଯାହା ଦୁଃଖ ଆମେ ଭୋଗୁଛେ ଆମ ନିଜ କୃତକର୍ମ, ପଡ଼ିଶାହାର ଶତ୍ରୁ ହେଇକିରି ଗୋଟେ କିଛି କ୍ଷତି କରିଦେଲା, ପଡ଼ିଶାହାର ଆମକୁ ଦୁଃଖ ଦେଇନି, ସେ ନିମିତ୍ତ ମାତ୍ର। ଭୟଙ୍କର ବର୍ଷାରେ ଉଦା ହେଇକିରି ଆମକୁ ଏମିତି ଜ୍ୱରଟା ହେଲା ଯେ ମାସେ ପର୍ଯ୍ୟନ୍ତ ସେଥିରୁ ଉଠିପାରିଲୁନି, ଡାକ୍ତରଖାନାରେ ପଡ଼ିଲୁ। ନିଜ କୃତକର୍ମଟା ଆମେ ଭୋଗ କଲୁ ପୂର୍ବ ଜନ୍ମର, ବର୍ଷାଟା ନିମିତ୍ତ ମାତ୍ର, ବର୍ଷା ଆମକୁ ଦୁଃଖ ଦେଇନି, ପଡ଼ିଶାହାର ଲୋକ ଆମକୁ ଦୁଃଖ ଦେଇନି, ଶତ୍ରୁ ଆମକୁ ଦୁଃଖ ଦେଇନି, ବ୍ୟାଘ୍ର କି ସର୍ପ ଆମକୁ ମାରିଦେଇନି। ନିଜ କୃତକର୍ମ, ବ୍ୟାଘ୍ର ସର୍ପ ବର୍ଷା ଶତ୍ରୁ ଏମାନେ ନିମିତ୍ତ ହେଇକିରି ଆସିଛନ୍ତି, ଗୋଟେ ନିମିତ୍ତଟା ଆବଶ୍ୟକ ହୁଏ, ଗୋଟେ ନିମିତ୍ତ ଆବଶ୍ୟକ ହୁଏ ସ୍ୱକର୍ମ ଫଳ ଭୋଗ କରିବା ପାଇଁ। ବୃକ୍ଷଟିଏ ଛେଦନ କରିବାକୁ ହେଲେ କୁଠାର ସହିତ ଯେମିତି ଖଣ୍ଡେ ବେଣ୍ଟ ଦରକାର ହୁଏ କାଠ ଖଣ୍ଡେ, ନହେଲେ କୁଠାର ଓ ବୃକ୍ଷକୁ ଛେଦନ କରିପାରିବନି ସମର୍ଥ ଭାବରେ, ଅସମର୍ଥ ହବ। ସେମିତି ନିମିତ୍ତଟେ ଆସେ, ନିମିତ୍ତଟାକୁ ଆମେ ଦୋଷ ଦଉ, କିନ୍ତୁ ପ୍ରକୃତ ଦୋଷୀ ଆମେ ନେଇଛେ। ସୁନ୍ଦର ଭାବରେ ଗୋସାଇଜୀ ବର୍ଣ୍ଣନା କରୁଛନ୍ତି, ଲକ୍ଷଣ ଗୁହକକୁ ବତେଇ ଦଉଛନ୍ତି। ଯେତେବେଳେ ଭଗବାନ ଶ୍ରୀରାମ ସୀତା ଗୁହକର ପୁରରେ ଥିଲେ, ଗୁହକ ଡାକିଲେ ଆସନ୍ତୁ ଘରକୁ ପଳେଇବା, ସଖା ମିତ୍ର, ରାମ କହୁଛନ୍ତି ମୁଁ ପୁରା ଗୋଟେ ପିତୃଙ୍କ ପିତାଙ୍କର ଆଦେଶ, ମୁଁ ଚାଳ ତଳକୁ ଯାଇପାରିବିନି ଚଉଦ ବର୍ଷ ପର୍ଯ୍ୟନ୍ତ, ଗଛମୂଳ ବଣ ଭୂମି ଭୂମି ଶୟନ ବଳକଳ ବସନ ଏମିତି କେତେଗୁଡ଼ିଏ କଥା କହିଛନ୍ତି, ଏଇଥିରେ ମୋତେ ଜୀବନ ବିତେଇବାକୁ ପଡ଼ିବ, ଫଳମୂଳ ଭୋଜନ ଭାତ ରାନ୍ଧିକିରି ଖାଇପାରିବିନି, ଛାତ ତଳେ ଶୋଇପାରିବିନି, ଇତ୍ୟାଦି ଖଟ ପଲଙ୍ଗରେ ଶୋଇପାରିବିନି, ମୋତେ ବଣରେ ରହିବାକୁ, ସୁନ୍ଦର କଅଁଳ ପତ୍ର ଗୁଡ଼ିଏ ଛାଇଦେଲା, ଛାଇ ଦେଇକିରି କ'ଣ କଲା ନା, ରାମ ସୀତା ଶୋଇପଡ଼ିଲେ, ଚାରିପଟେ ବଣ ଭିତରେ ପ୍ରହରିବାରକୁ ଯୋଗାଇ ନେଲା, ଯେମିତି ଜନ୍ଦା ପାଇଁ ପଡ଼ିବ ଗୋଟେ ଭିତରକୁ ପଶିନ ପାରିବେ। ଲକ୍ଷଣ ଦେଖିଲେ ଯେ ସବୁ ସୁବ୍ୟବସ୍ଥା କରିଦେଇଛନ୍ତି ଗୁହକ, କଛୁକ ଦୂର ଧରି ମାନସ ରାସନ ବଲ୍ଥେ ବିରାସନ, ବାଣରେ ଧନୁ ଚଢ଼େଇ, ଧନୁରେ ବାଣ ଚଢ଼େଇ ବିରାସନରେ ବସିଛନ୍ତି ଲକ୍ଷଣ। କିଛି ବିପଦ ଆସିଲା ବେଳକୁ ତ ତୁଣରୁ ବାଣ ବାହାର କରିବା ଦରକାର ନାହିଁ, ସମ୍ପୂର୍ଣ୍ଣ ପ୍ରସ୍ତୁତି, ବିରାସନରେ ବସିଛନ୍ତି ଆଉ କଛକ ଦୂର ଧରି ବାଣ ଫଳାସନ। ତାଙ୍କ ପାଖରେ ଯାଇକିରି ଗୁହକ ପହଞ୍ଚିଲା,
ପିଲା ଦିନ ବାଳ ଯେମିତି ରୋଇ ଛୋଟ ପିଲା ଯେମିତି କାନ୍ଦି ପକାନ୍ତି ସେମିତି ଭୋ ଭୋଗିନି କାନ୍ଦିଲା ଭୋ କହୁ ଇଏ କି ଦୁଃଖ ଇଏ କି ଦୁଃଖ। ଦଶରଥଙ୍କ ଦ୍ୱାରା କୌଶଲ୍ୟାଙ୍କ ଦ୍ୱାରା ଜନକଙ୍କ ଦ୍ୱାରା ଯିଏ ଏତେ ଲାଳିତ ପାଳିତ କୋଉ ସ୍ନେହ ଶ୍ରଦ୍ଧାରେ ଲବଣୀ ବିତୁଳା ତୁଲ୍ୟ ପାଳିତ ହୋଇ ଆସୁଥିଲେ ଇଏ କି ଅବସ୍ଥା। ବଣରେ ଚାଲି ଚାଲି ଏତିକି କ୍ଳାନ୍ତ ହୋଇଛନ୍ତି ଯେ ମାଟି ଉପରେ ଡାଳ ପତ୍ର ପୁଞ୍ଜେ ମୁଁ ପକେଇ ଦେଇଛି ସେ ପତ୍ର ଶଯ୍ୟା ଉପରେ ଗାଢ଼ ନିଦ ଚେତା ଜବର ନାହିଁ ଏତିକି କ୍ଳାନ୍ତି। ଯାହାଙ୍କ ଦୁଗ୍ଧ ଫେନ ନିଭ ଶଯ୍ୟାରେ ରତ୍ନ ପଲଙ୍ଗରେ ନିଦ ହଉନଥିଲା କାନ୍ଦିଲା ଏହାଙ୍କ ଦୁଃଖ ଦେଖିଲେ। ଆଜ୍ଞା ଗୁଡ଼ିଏ ଉପଦେଶ ଦେଇଛନ୍ତି ଲକ୍ଷ୍ମଣ ବହୁତ ଉପଦେଶ ଦେଇଛନ୍ତି। ତାର ଅନ୍ତିମରେ କହିଛନ୍ତି ଆପଣମାନେ ବାରମ୍ବାର ଶୁଣିଲେ ସାର ଯେମିତି ଶୁଣି ଅଛି ରାମଚରିତ ମାନସରେ କାହୁ ନ କେହୁ ସୁଖ ଦୁଃଖ ତାର ଦାତା ନିଜ କୃତ କରମ ଭୋଗ ସବ ଦାତା। ଅବଶ୍ୟ ଏଟା ରାମଙ୍କ ପାଇଁ ଲାଗୁ ହବନି ରାମଙ୍କ ପାଇଁ ଲାଗୁ ହବନି କାହିଁକି ନା ରାମ ଆଉ ସୀତା ନିଜ କୃତ କର୍ମ ଭୋଗୁ ନାହାନ୍ତି ଲୀଳା କରୁଛନ୍ତି ସତ ଯେ ଗୁହକ କଣ ତାକୁ ସେତେବେଳେ ଭଗବାନ ବୋଲି ଭାବୁଛି କି ଯଦି ଭଗବାନ ବୋଲି ଭାବୁଥାନ୍ତା ତାହେଲେ ଭଗବାନ ପାଇଁ ଡାଳ ପତ୍ର କଣ ରତ୍ନ ପୂର୍ଣ୍ଣ କଣ ଦେଖା ତା ଦେହଟା ତ ଅଛି ମହ ଦେହ ଡାଳ ପତ୍ର ଗେଞ୍ଜି ହେଇଯିବ ତା ଦେହରେ ନା ରତ୍ନ ପଲଙ୍ଗଟା ତାକୁ ସୁଖବୋଧ କରିବ କିଛି ନାହିଁ। ତେଣୁ ତାର ଭଗବତ ଭାବନା ନାହିଁ ସାଧାରଣ ମନୁଷ୍ୟଟିଏ ବୋଲି ଗୁହକ ଭାବୁଛି ତେଣୁ ସାଧାରଣ ମନୁଷ୍ୟଟିଏ ହିସାବରେ ଲକ୍ଷଣ ତାକୁ ବୁଝଉଛନ୍ତି ସାଧାରଣ ମଣିଷର ଅବସ୍ଥା ଯାହା କାହୁ ନା କେହୁ ସୁଖ ତର ଦାଦା କିଏ କାହାକୁ ସୁଖ ଦେଇଦିଏନି କି ଦୁଃଖ ଦେଇଦିଏନି ନିମିତ୍ତ ହେଇକିରି ଆସିପାରେ ନିମିତ୍ତ ହେଇକିରି ଆସିପାରେ ଯିଏ ଯାହା ସୁଖ ଭୋଗୁଛନ୍ତି କୋଉ ଜନ୍ମରେ ସତକର୍ମ କରିଥିଲେ ସୁଖ ଆସି ପହଞ୍ଚିଛି ଯିଏ ଯୋଉ ଦୁଃଖ ଭୋଗୁଛନ୍ତି କୋଉ କର୍ମରେ କୋଉ ଜନ୍ମରେ ଅପକର୍ମ କରୁଥିଲେ ପାପ କର୍ମ କରୁଥିଲେ ସେଟା ଦୁଃଖ ରୂପେ ଆସି ପହଞ୍ଚୁଛି ନିଜ କୃତ କର୍ମ ଭୋଗ ସବ ତାତା। ଇଏ ହଉଛି କର୍ମର ନିୟମ ସତ କିନ୍ତୁ ଭଗବାନ ଏଠି କହୁଛନ୍ତି ଅର୍ଜୁନ ତୁମ ଭିତରେ ଗୋଟିଏ ଶତ୍ରୁ ଅଛି ଯିଏ ତୁମ ଦ୍ୱାରା ପାପ କର୍ମ କରେଇ ଦଉଛି ଯାହାଫଳରେ ଜନ୍ମ ଜନ୍ମାନ୍ତରରେ ସେଇ ଜନ୍ମରେ ପର ଜନ୍ମ ପର୍ଯ୍ୟନ୍ତ ମଧ୍ୟ ତୁମେ ସମୟ ସମୟ ଦୁଃଖ ଭୋଗ କରୁଛ ସମୟ ସମୟ ସୁଖ ଭୋଗ କରୁଛ। କିଏ ସତକର୍ମ କରଉଛି ଯୋଉଥିରେ ସୁଖ ଫଳୁଛି ସେ ତା ହେଲେ ଆମେ ବିଚାର କରିବାନି ତମ ପ୍ରଶ୍ନ ସେଇଟା ନୁହଁ ତୁମ ପ୍ରଶ୍ନ ହଉଛି କେନ ପ୍ରଯୁକ୍ତ ଏବଂ ପାପମ ଚରତେ ପୁରୁଷ ତୁମ ପ୍ରଶ୍ନ ହଉଛି ଯେ କିଏ ସେ ଆମକୁ ପାପ କର୍ମ କରେଇ ଦଉଛି ଯାହାଫଳରେ ଆମେ ଜନ୍ମ ଜନ୍ମାନ୍ତର ଧରି ନାନାଦି ଦୁଃଖ ଭୋଗ କରୁଛେ। ଅର୍ଜୁନ ଏଇ ଲୋକଟା ଯିଏ ତୁମ ଭିତରେ ଲୁଚିକିରି ଅଛି ଯିଏ ତୁମକୁ ଅପକର୍ମ କରୁଛି ଇଏ ଜଣେ ନାହିଁ ହଁ ତାର ଗୋଟେ ଦଳ ଅଛି ତାର ଗୋଟେ ଦଳ ଅଛି କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ ମହାସନୋ ମହାପାପମା ବିଧ୍ୟନ୍ନ ମିହ ଭୈରିଣ। ତ ଏହାଙ୍କୁ ହିଁ ତୁମେ ବୈରୀ ବୋଲି ଜାଣ ସେ ଗୋଟେ ଗ୍ରୁପ ଗୋଟେ ଦଳ ଗୋଟେ ଗ୍ୟାଙ୍ଗ ଜଣିକିଆ ନୁହଁ ତେବେ ତାଙ୍କର ଜଣେ ଦି ଜଣ ଲିଡର ଅଛନ୍ତି ମେନ୍ ଲିଡରଟା ହଉଛି କାମ ଭିତରେ ଯୋଉ ଶତ୍ରୁ ଦଳଟା ଅଛନ୍ତି ମନୁଷ୍ୟକୁ ପାପକର୍ମ କରେଇ ଦଉଛନ୍ତି ବଳପୂର୍ବକ ତାର ଇଚ୍ଛା ନଥିଲେ ମଧ୍ୟ ସେ ଗ୍ୟାଙ୍ଗର ଲିଡର ହଉଛି କାମ କିନ୍ତୁ ତାର ଛୋଟ ଭାଇ କ୍ରୋଧ ବେଶୀ ବଳବାନ ସେ ତା ପାଖରେ ପାଖରେ ଅଛି ଇଏ ଦେହେ ମିଶିକିରି ହିଁ କରଉଛନ୍ତି ଆହୁରି ତାଙ୍କର ଦଳ ଅଛନ୍ତି ଯେମିତି ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ
ହିରଣ୍ୟକଶ୍ୟପୁ ବଡ଼ ଭାଇ ହେଲେ କ'ଣ ହେଲା? ଏ ହିରଣ୍ୟକ୍ଷଟା ଅତୁଳ ବଳଶାଳୀ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ବେଶୀ କଷ୍ଟ କରିବାକୁ ହେଇନି ଭଗବାନଙ୍କୁ। ସ୍ତମ୍ଭ ଭିତରୁ ବାହାରିଲେ ବିଗାଡ଼ି ମୂଷାକୁ ଧରିଲା ଭଳିଆ ତାକୁ ଦି ନଖରେ ଚାପିକିରି ଧରିଦେଲେ ଗଲା। କିନ୍ତୁ ହିରଣ୍ୟକ୍ଷ ସହ ବରାହ ଭଗବାନଙ୍କର ଯୋଉ ଯୁଦ୍ଧ, ଗୋଟେ ବିଚିତ୍ର ଯୁଦ୍ଧ, ସେ ଭାଗବତରେ ବର୍ଣ୍ଣନା ହେଇଛି। ସେଇଭଳିଆ ବଳଶାଳୀ ଥିଲା ରାବଣ ନିକଟରେ, ଯେପରି କୁମ୍ଭକର୍ଣ୍ଣ ନାଇଁ କି କୁମ୍ଭକର୍ଣ୍ଣ ରାବଣ ବଡ଼ ଶସ୍ତ୍ରଜ୍ଞ, କାବଳର ଭଳିଆ କୁମ୍ଭକର୍ଣ୍ଣର ବଳରେ, ମେଘନାଦର ବଳରେ ପୁତ୍ର ଆଉ ଭାଇ, ସେ କୁମ୍ଭକର୍ଣ୍ଣ ଥିଲା ଗୋଟେ ଅଦ୍ଭୁତ ଶକ୍ତି, ଯାହା ଫଳରେ ବ୍ରହ୍ମା ବହୁତ କୌଶଳ କରି ସରସ୍ୱତୀଙ୍କୁ ପଠାଇ ତା ମୁଣ୍ଡରେ ଗୋଟେ ବୁଦ୍ଧି ପୁରେଇଥିଲେ। ସିଏ ତପସ୍ୟା କରି ଯେତେବେଳେ ବ୍ରହ୍ମାଙ୍କୁ ବର ମାଗିଲା, ସରସ୍ୱତୀଙ୍କୁ ନିବେଦନ କଲେ, ସରସ୍ୱତୀ କୁମ୍ଭକର୍ଣ୍ଣ ଭିତରେ ପଶିଲେ, ସେ ଚଣ୍ଡାଳକୁ ମାଗିଲା, ଆଜ୍ଞା ମୁଁ ଖାଲି ଶୋଇବି, ଏଇଟା ତା ପାଟିରୁ ବାହାରିଲା। ସରସ୍ୱତୀ ବାହାର କଲେ ବାଗଦେବୀ, ସରସ୍ୱତୀ ବାଗଦେବୀ ନୁହନ୍ତି କି? ଏଇଟା ବାହାରିଲା ଶୋଇବି, ଏଇଟା ଶୋଇପଡ଼ୁ ଶୋଇପଡ଼ୁ ନହେଲେ ସୃଷ୍ଟି ସାର୍ବଗତ ଦି ତିନି ମାସ ଭିତରେ ଥରେ ଉଠିଲେ ଯାହା ସିଏ ଖାଇଦିଏ, ଦି ତିନି ଘଣ୍ଟା ତ ବସିବ ଆଉ କଣ, ଛଅ ମାସ ପରେ ଉଠିଛି, ଝାଡା ନେଇ ପରିସର ନେଇ ପାଇ ଗାଧୁଆ ନେଇ ଗାଧୁଆନି, ତାର କିଛି ନାହିଁ, ନିଦ ଭାଙ୍ଗିଲା ଆଣେ ଖାଇବାକୁ, ଯାହା ମିଳିଲା ତା ଖାଇଗଲା, ଅଧୁଟେ ଖାଇଦବ ସୃଷ୍ଟିରୁ, ଖାଇଦେଲା ଆଉ ଥରେ ଶୁଖିଲା ପେଟ ଭର୍ତ୍ତି ହେଇଗଲେ ଉଦ୍ଧାର ଜବାଂଶ ଯେତକ ଏଇ ଛଅ ମାସ ଭିତରେ ବଢ଼ିଥିବେ ସେତକ ସଫା କରିଦେବ ଆଉ ଥରେ ଉଠିଲେ। ଏ ଭଳିଆ ଶକ୍ତିଟିଏ, ଏ ଭଳିଆ ଶକ୍ତିଟିଏ ଯେତେବେଳେ ଯୁଦ୍ଧକୁ ବାହାରିଲା ତାକୁ ନିଜର ଉଠେଇଦେଲା। କୁମ୍ଭକର୍ଣ୍ଣକୁ ନାରଦ ଋଷି ଥରେ କହିଥିଲେ, ସେ ଜ୍ଞାନ ନା ତାର ଅଛି, ନାରଦଙ୍କ ତେଜ ତ ଆରେ ଭାଇ ତୁରା କଣ କଲୁ ରେ, ହୋଇରେ ତୁ ରାମକୁ ଚିହ୍ନି ପାରିଲୁନି, ଆରେ ସେ କଣ ମନୁଷ୍ୟ, ଏବେ ତ ସାକ୍ଷାତ ଭଗବାନ ଜଗଦମ୍ବା ହରିଆଣି ଷଠ, ତାକୁ ଷଠ ମଠ ବୋଲି ଭାଇକି ଗାଳି ଦେଇଛି ବଡ଼ ହୋଇକି। ତାହେଲେ ରାବଣ ତାକୁ ଡରୁଥିଲା ବଳରେ, ଏତେ ଶକ୍ତିଶାଳୀ ହେଇଥିଲା। ଜଗଦମ୍ବା ହରିଆଣି ଷଠ ହବ ଚାହସି କଲ୍ୟାଣ, ଜଗତ ଜନନୀକି ଅପହରଣ କରି ଆଣିଛୁ, ଆରେ ତୋର କେବେ ହେଲେ କଲ୍ୟାଣ ହବ? ଆଉ ଯାହା ହଉ, ଅସମୟରେ ବ୍ରହ୍ମା କହିଥିଲେ ଯଦି ଛଅ ମାସ ନ ପୂର୍ଣ୍ଣ ଉଠିବୁ ତାହେଲେ ତୋର ମୃତ୍ୟୁ ହେଇପାରେ, ବୋଧେ ସେ ସମୟ ଆସି ପହଞ୍ଚିଲା, ପ୍ରଭୁଙ୍କ ହାତରେ ମୁଁ ଉଦ୍ଧାର ହେବି ଯାଉଛି। ସୁମିରି ରାପ ରୂପ ଗୁନା ମଗନ ଭୟ ଖଣା ଏକ, ଯେତେବେଳେ ପ୍ରସ୍ତୁତ ହେଇଗଲା ଯୁଦ୍ଧକୁ ଯିବା ପାଇଁ, ସୁମିରି ରାମ ଗୁଣ ରୂପ ରାମଙ୍କର ମୂର୍ତ୍ତି ଦୁଷିଗଲା, ମନୋହର ମୂର୍ତ୍ତି ଏବଂ ଗୁଣ ସବୁ ମନେ ପଡ଼ିଗଲା, ଯେ କିପରି କରୁଣାବନ୍ତ, କିପରି ଦୟାଶୀଳ, କିପରି ଭକ୍ତ, ପୋଷକ, ଏଗୁଡ଼ା ସବୁ ଚିନ୍ତା କରିକି ମଗ୍ନ ହେଇ ବସିଗଲା, ଆଖି ଛଳ ଛଳ ହେଇଗଲା ପ୍ରଭୁଙ୍କ ପ୍ରେମରେ, ତାର ହୃଦୟ ଭରି ଉଠିଲା। ଯେତେବେଳେ ଧ୍ୟାନ ଭଙ୍ଗ ହେଲା, ରାବଣ ମାଧବ କୋଟି ଘଟ ମତରୁ ମହିଷ ଅନେକ, ଆଣେ ମୁଁ ଯୁଦ୍ଧକୁ ଯିବି, ମୁଁ ଖାଇନି କିଛି, ଶୋଇଥିଲି ଏବେ ଉଠୁଛି, କଣ ଖାଇବ ବୋଲି ମାଗିଲା, ଗୋଟିଏ ହାଣ୍ଡି ମତ, 10 କୋଟି ମଇଁଷି, ଜଳଖିଆ ଟିକେ କରିକି ଯିବ, ଆସିଲେ ଖାଇବ ପିଇବ। ରାବଣ ମାଗେ କୋଟି ଘଟ ମଦରୁ ମହିଷ ଅନେକ, ଏ ଭଳିଆ ଗୋଟିଏ ଶକ୍ତି। ଯେମିତି ହିରଣ୍ୟକଶ୍ୟପ ପାଖରେ ହିରଣ୍ୟାକ୍ଷ, ରାବଣ ପାଖରେ କୁମ୍ଭକର୍ଣ୍ଣ, ଅର୍ଜୁନ ଲିଡର କାମ ପାଖରେ ସହାୟକ କୁରୁତ, ଠିକ ସେଇଭଳିଆ ଏଇମାନେ ହିଁ ତୁମର ଶତ୍ରୁ, କାମ ଏସ କ୍ରୋଧ ଏସ,
ତମେ ଯୋଉ ପଚାରୁଥିଲ ଅତ କେନ ପ୍ରଜଗତ ହୋଇଯମ କେନ କୋଉ ଲୋକଟା କୋଉ ବସ୍ତୁଟା କୋଉ ତତ୍ଵଟା କୋଉ ଭାବଟା ଆମକୁ ପାପ କର୍ମରେ ପୁରେଇ ଦଉଛି ସ୍ୱାଭାବିକ ଭାବରେ ଆମ ମୁଣ୍ଡକୁ ଗୋଳମାଳ କରି ସିଏ ହଉଛନ୍ତି ଏସ ଏ ଲୋକଟି ହଉଛି ଏଇ ତତ୍ଵଟି ହଉଛି କାମ ଆଉ କ୍ରୋଧ ଆଉ ତା ପାଖରେ ଅଛନ୍ତି ତାଙ୍କର ମେନ୍ ଗ୍ରୁପ ବାଟଣର ସେମାନେ ଛଅ ଜଣ ଯାହାକୁ ଆମେ ଷଡ଼ରୂପ ବୋଲି କହୁଛେ କାମ କ୍ରୋଧ ଲୋଭ ମୋହ ମଦ ମାଚର୍ଯ୍ୟ କିନ୍ତୁ ଏତିକି ନାହିଁ ତାଙ୍କର ବିରାଟ ଗ୍ରୁପ ଅଛି ଗୋସାଇଙ୍ଗୀ ରାମଚରିତ ମାନସର ଉତ୍ତର କାଣ୍ଡରେ ଏଗୁଡିକ ବର୍ଣ୍ଣନା କରିଛନ୍ତି ମାନସ ରୋଗ ବୋଲି ତାକୁ କହିଛନ୍ତି ସେଇ ହିସାବରେ କହିନାହାନ୍ତି ତାକୁ ମାନସ ରୋଗ ତ ସେ ଆଉ ଟିକେ ଅଲଗା ଢଙ୍ଗରେ ସେ ଜଣେ ବିଦ୍ୱାନ ତ ତାଙ୍କ ଭାବନା ଅନୁସାରେ ସେ ପ୍ରକାଶ କରିଛନ୍ତି କିନ୍ତୁ ଏଇ ଜିନିଷ ତ ଯେତେବେଳେ ଗରୁଡ଼କୁ ପଚାରିଦେଲେ କାଗଭୂଷଣ୍ଡି ଆଜ୍ଞା ଯଦି ଦେହକୁ ରୋଗ ଅଛି କିନ୍ତୁ ମନକୁ ମଧ୍ୟ ରୋଗ ଅଛି ବୋଲି ଶୁଣିବାକୁ ମିଳେ ମହାତ୍ମା ମହାପ୍ରଭୁ ନାହ ଅଛି ସେଗୁଡା କି ରୋଗ ଦେହକୁ ଯଦି ଜ୍ୱର ଆମାଶୟ ବାତ ଏମିତି ସବୁ ବିଭିନ୍ନ ପ୍ରକାର ରୋଗ ହଉଛି କିନ୍ତୁ ମନ ରୋଗ କଣ ସୁନାହୁ ତାତବ ମାନସ ରୋଗ ଜିହ୍ନତେ ଦୁଃଖ ଭୋଗ ଏସବ ଲୋବା ସମସ୍ତ ଲୋକ ଯାହାଦ୍ୱାରା ଦୁଃଖ ପାଆନ୍ତି ସେ ମାନସ ରୋଗ କଥା ଶୁଣ ମୋହ ସକଳ ବ୍ୟାଧିହ୍ନଙ୍କର ମୂଳ ମୋହ ହଉଛି ମୂଳ ଏଇଟା ଘର ଶତ୍ରୁମାନେ ଯଦି ରହୁଛନ୍ତି ତାଙ୍କ ନଗର ହଉଛି ମୋହ ଟାଉନ ହଉଛି ମୋହ ମୋହ ସକଳ ବ୍ୟାଧିହ୍ନଙ୍କର ମୂଳ ମାନସ ରୋଗମାନଙ୍କର ସେଇ କାମ କ୍ରୋଧ ଇତ୍ୟାଦି ସବୁ ବର୍ଣ୍ଣନା କରିଛନ୍ତି ତ ଆଉ ଗୋଟେ କଣ ସୁନ୍ଦର ଦେଇଛନ୍ତି ମୋର ମନେ ହଉନି ଯଦ୍ୟପି କଣ ଚାରି ଭାଇ ଯଦି ଏକାଠି ହେଇଗଲେ ଚାରି ଭାଇ କିଏ ହ କାମ କ୍ରୋଧ ଲୋଭ ଆଉ ମତ ନା ମୁହୂର୍ତ୍ତ ଗୃହ କାମ କ୍ରୋଧ ଲୋଭ ମତ ଇଏ ଚାରିଜଣ ଯଦି ଏକାଠି ହେଇଗଲେ ଗଲା ତ ପ୍ରଳୟ ସୃଷ୍ଟି କରିଦେବେ ଆଉ ପ୍ରଳୟ ସୃଷ୍ଟି ହେଇଯିବ ସେଠି ଏମିତି ବଡ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କାମ ଏସ କ୍ରୋଧ ଏସ ଏଗୁଡା କିଏ ନା ଏଗୁଡାକ ରଜଗୁଣର ପୁଅ ୟାଙ୍କ ବାପ କିଏ ୟାଙ୍କ ବାପ ରଜଗୁଣ କାମ ଏସ କ୍ରୋଧ ଏସ ରଜଗୁଣ ସମୁଦ୍ଭବ ଏଗୁଡା କେତେ କେତେ ଖାଆନ୍ତି ତାଙ୍କର କେଡ଼େ କେଡ଼େ ପେଟ ନା କୁମ୍ଭକର୍ଣ୍ଣ ଭଳିଆ ଖାଆନ୍ତି ମହାସନ ଅସନ ବୋଲେ ଭୋଜନ ଅନିର୍ବାପିତ ଅଗ୍ନି ଅନିର୍ବାପିତ ଅଗ୍ନିରେ ଅଗ୍ନି କେତେ ପଡ଼ିପାରିବ ଯେତେ ପଡ଼ିବ ସେତେ ପଡ଼ିବ ଆଉ କଣ ତାର ଗୋଟେ କଣ ଲିମିଟ ଅଛି ଏ ନିଆଁଟା ହଜାରେ କୁଇଣ୍ଟାଲ କାଠ ପଡ଼ିବ ସେ ନିଆଁଟା 10,000 କୁଇଣ୍ଟାଲ ପଡ଼ିପାରିବ ଏ ନିଆଁଟା ମାତ୍ର 50 କିଲୋ କାଠ ପଡ଼ିବ ଏମିତି କିଛି ଅଛି ନିୟନ୍ତ୍ରଣ ତୁମେ ନିଆଁରେ ଯେତେ ପକେଇ ପାରିବ ସେତେ ପୋଡ଼ି ଜଳିଯିବ ଏ କାମ କ୍ରୋଧ ଅଗ୍ନିରେ ତୁମେ ଯେତେ ଆହୁତି ଦବ ଖାଲି ପୋଡ଼ିବନି ଯେତେ ପଡ଼ୁଥିବ ତା ଦେହରେ ଜାଳେଣୀ ସେତିକି ସେତିକି ସେ ଅଗ୍ନି ପ୍ରବଳ ହଉଥିବ ନା ନାଇଁ 50 କୁଇଣ୍ଟାଲ କାଠ ଅଗ୍ନିରେ ପକେଇଦେଲେ ଯେତିକି ନିଆଁ ଜଳୁଛି ଯଦି 10,000 କୁଇଣ୍ଟାଲ ସେଥିରେ ତା ଉପରେ ମଡେଇଦେଲେ ସେ ଆହୁରି ପ୍ରବଳ ହୋଇ ଜଳିବ ନା ନାଇଁ ବିହୋଳେ ଧୃତ ଡାଳିଲେ ତଥା ତେଜ ରାଜି ବିହିଲେ ଦୁଗ୍ଧ ଆହୁତି ତଥା ଶାନ୍ତି ଭଜି ବଡ଼ ବଡ଼ ଯଜ୍ଞ ମାନଙ୍କରେ ଶେଷରେ ଦୁଗ୍ଧ ଆହୁତି କାହିଁ ଦିଆଯାଏ ବ୍ରାହ୍ମଣ ମାନେ ଆଜିକାଲି କ୍ଷୀର ଟିକେ ଦଉଛନ୍ତି କ୍ଷୀର ନ ମାଳିବାକୁ ଗୁଡ଼ରେ ପାଣିରେ ଗୁଡ଼ ଗୋଳେଇକିରି ପକେଇ ଦଉଛନ୍ତି କ୍ଷୀର 35 ଟଙ୍କା ଲିଟର ହେଲାଣି ସେ ଆଉକୁ ବାଟରେ କରିଦିଏ ଯେ ଏତେ ଏତିକି ଟିକେ ନିଆ
ଏଟା ଉପେନ୍ଦ୍ର ଭଞ୍ଜଙ୍କର ଲେଖା, ବୈଦେଶିକ ବିଳାସର। ଏଟା କେଉଁଠି ଲେଖୁଛନ୍ତି? ପରଶୁରାମ ଆଉ ରାମଙ୍କ କଥା ଅଛି। ପରଶୁରାମଙ୍କ କ୍ରୋଧ କିଭଳିଆ ପ୍ରଜ୍ୱଳିତ ହଉଛି, ବିହଳେ ବୃତ୍ତ ଢାଳିଲେ ଯଥା ତେଜରାଜି। ଲକ୍ଷ୍ମଣଙ୍କ ବାକ୍ୟ ସବୁ ହଉଛି ବୃତ୍ତ, ବେଳେଗୁଣ କ୍ରୋଧ ପ୍ରଜ୍ୱଳିତ ହଉଛି ପରଶୁରାମଙ୍କର, ରାମଙ୍କର ବାକ୍ୟ ହେଲା ଦୁଗ୍ଧ। ଗୋଟିଏ ପଦରେ ଉଦାହରଣ ଦେଇ ବୁଝେଇଦେଲେ, ବିହଳ ବୋଲେ ଅଗ୍ନି, ପ୍ରଜ୍ୱଳିତ ଅଗ୍ନିଶିଖା, ଅଗ୍ନିଶିଖାକୁ ବିହଳ। ବିହଳେ ଘୃତ ଢାଳିଲେ ଯଥା ତେଜ ରାଜି, ବିହିଲେ ଦୁଗ୍ଧ ଆହୁତି ତଥା ଶାନ୍ତି ବୋଝେ, ଶାନ୍ତ ହେଇଯାଉଛି ସେ ଅଗ୍ନି। ଅଗ୍ନି ଯେପରି ଦୁଷ୍ଫୁରଣୀୟ ମାନେ ତାର କୌଣସି ପରିତୃପ୍ତି ନାହିଁ, କୌଣସି ସୀମା ନାହିଁ, ତାକୁ ଯେତେ ସମିଧ ଦଉଥିଲେ ସେତିକି ପ୍ରଜ୍ୱଳ ହେଉଥିବ। ଇଏ କାମକୁ ତୁମେ ଯେତେ ଭୋଗ ଯୋଗଉଥିବ ସେ ସେତିକି ପ୍ରବଳ ହଉଥିବ। ସେଥିପାଇଁ ଏ ରାଜାମାନେ ସମଗ୍ର ବିଶ୍ୱ ଜୟ କଲା ପରେ ମଧ୍ୟ ଶାନ୍ତି ଲାଭ କରନ୍ତିନି, ଯେ ସ୍ୱର୍ଗ ଆକରଣ କରିବାକୁ ବାହାରନ୍ତି, ତାଙ୍କୁ ଅଣ୍ଟେନି ସମ୍ପତ୍ତି। ଏଟା ବେଳକୁବେଳ ବଢିବ, କାମ ଉପଭୋଗ ଦ୍ୱାରା ତୃଷ୍ଣା ଭୟଙ୍କର ଭାବରେ ବଢିବ, ଏଟା କମିବାର ଜିନିଷ ନୁହେଁ, କେବଳ ବୈରାଗ୍ୟ ଓ ତ୍ୟାଗ ବଳରେ ଇଏ କମିବ। ଭୋଗରେ ତାର ପରିତୃପ୍ତି ଆସେ ନା କେବେ ହେଲେ, ସମ୍ପତ୍ତି ଧନ ସମ୍ପତ୍ତିରେ କେବେ ପରିତୃପ୍ତି ଆସେ ନା, ଭୋଗ ବିଳାସରେ ପରିତୃପ୍ତି ଆସେ ନା, ପ୍ରତିଷ୍ଠା ପଦବୀ କ୍ଷମତାରେ ପରିତୃପ୍ତି ଆସେ ନା। ଯେଉଁମାନେ ବିଶ୍ୱର ଆଧିପତ୍ୟ ଲାଭ କରିଛନ୍ତି, ଏଭଳିଆ ତେଜସ୍ୱୀ ବିଶ୍ୱ ବିଜୟୀ କ୍ଷମତାରେ ଅଛନ୍ତି, ସେମାନେ ଦେଖନ୍ତି ଯେ ସ୍ୱର୍ଗଟା ଆସିଲେ ଭଲ ହୁଅନ୍ତା, ସେତିକି ତାଙ୍କୁ ଅଣ୍ଟିଲାନି। ସମଗ୍ର ବିଶ୍ୱର ସମ୍ପଦ ଓ କ୍ଷମତା ତାଙ୍କୁ ତୃପ୍ତି ଦେଲାନି, ବରଂ ଭୟଙ୍କର ଅତୃପ୍ତି ଜାତ କରିଛି। ସ୍ୱର୍ଗଟା ବଜାୟ ଗଲେ ଭଲ ହୁଅନ୍ତା ବୋଲି ସେମାନେ ବାହାରୁଛନ୍ତି ଆଉ ସ୍ୱର୍ଗ ଉପରେ ଆକ୍ରମଣ କରୁଛନ୍ତି। ଏତାଦୃଶ ମହାସନ ଅସନ ଭୋଜନ ମହାପାପମା, ଆଉ ଯେତିକି ଯେତିକି ପ୍ରବଳ ହଉଥିବେ ସେତିକି ସେତିକି ତାଙ୍କର ଦୁର୍ବୁଦ୍ଧି ବଢୁଥିବ, କ୍ରୁର ପିଶାଚ ନିର୍ମମ ହେଇଯାଉଥିବେ। ମହାସନ ମହାପାପମା ଅର୍ଜୁନ, ଇହ ଜଗତରେ ଇ ଯୋଡ଼ାକ ହିଁ ପରମ ଶତ୍ରୁ ବୋଲି ଜାଣ, କାମ ଆଉ କ୍ରୋଧ। କାମ କହିଲେ କାମନା ବାସନା, ବିଭିନ୍ନ ପ୍ରକାର ବାସନା, ଏ ମୋର ଗାଡି ହେଇଛି, ମୋର ଘୋଡ଼ା ହେଇଛି, ମୋର ଅଟ୍ଟାଳିକା ଦେଖ, ମୁଁ ସବୁଠୁ ବଡ଼ ହେଇଯିବି, ମତେ ସମସ୍ତେ ମାନିକିରି ଚାଲିବେ, ମତେ ସମସ୍ତେ ଆଜ୍ଞା ମଣିବା ମଣିବା କହୁଥିବେ, କାମନା ବାସନା। କାମ କହିଲେ କାମନା ବାସନା, କ୍ରୋଧ ତ ଜାଣୁଛନ୍ତି ସମସ୍ତେ, ଆଉ କହିବା କ'ଣ। ସେ ଗୋଟେ ପ୍ରଚଣ୍ଡ ଅଗ୍ନି, ସେ ଗୋଟେ ପ୍ରଚଣ୍ଡ ଅଗ୍ନି, ଯୋଉ ଅଗ୍ନି ଜଗତକୁ ଧ୍ୱଂସ କରିକି ସରିଲା ପରେ ନିଜକୁ ଧ୍ୱଂସ କରିଦିଏ। ଅଗ୍ନିର ଗୁଣ ତ ଆଉ କ'ଣ, ଗୋଟେ କାଠରେ ନିଆଁ ଲାଗିଛି, ସେ ଜଳିକିରି ଚାଳକୁ ଧରିଲା, ଗାଁ ଗଣ୍ଡା ଧରିଲା, ସହର ଧରିଲା, ସବୁତକ ପୋଡ଼ିଗଲା, ସବୁତକ ପୋଡ଼ିଗଲା, ସେ ନିଜକୁ ପୋଡ଼ିଦେଲା, କିଛି ନ ମିଳିଲେ। ଆଉ ସେ କାଠ ଗଣ୍ଡାରେ ରହୁଛି କି, ନିଜକୁ ପଡ଼ିଦେଲା, ଶେଷରେ ସବୁ ପଡ଼ିଦବ, ସବୁ ପଡ଼ିଦେଲା ପରେ ନିଜକୁ ପଡ଼ିଦବ। ଏଇ ଭଳିଆ ଭୟଙ୍କର କ୍ରୋଧ ଅଗ୍ନି। ଯାହା ହଉ, ଏଗୁଡ଼ାକ କୋଉଠୁ ଜାତ ହୁଅନ୍ତି ହଉ, ଏଟା ରଜଗୁଣରୁ ଜାତ ହୁଅନ୍ତି। ଇଏ କିଭଳି, ଇଏ ରଜଗୁଣ କ'ଣ, ଇଏ କୁଆଡ଼ୁ ଆସିଲା, ଇଏ ଯୋଡ଼େ ପିଲା ଜନ୍ମ କରିକି ଆମ ପାଖରେ ଛାଡ଼ି ଦେଇ ପଳେଇଲା, କି ଅବସ୍ଥା ଏଗୁଡ଼ାକ, କାମ କରୁଥ ବୋଲି। ଏସବୁ କଥା ଆସନ୍ତାକାଲି ଆଲୋଚନା କରିବା, ଏତିକି କଥା ବିଷୟରେ ଆମକୁ ବନ୍ଧୁ।